ଜୟ ଜଗନ୍ନାଥ। ସତରେ କ'ଣ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିବ? ଆପଣମାନେ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ବି ତାର ବହୁତ ଜୋରରେ ଚର୍ଚ୍ଚା ମଧ୍ୟ ଚାଲିଛି କି ଡିସେମ୍ବର 25ରେ ସୁଭଦ୍ରା। ଦେଖନ୍ତୁ, ତାହା କେତେ ଦୂର ସତ୍ୟ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସତରେ ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ଦିଆଯିବ। ଦେଖନ୍ତୁ, ସୁଭଦ୍ରା ଟଙ୍କା ଦିଆଯିବା ପୂର୍ବରୁ ତାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହୋଇଯାଏ କି କେଉଁ ଦିନ ସୁଭଦ୍ରା ଟଙ୍କା ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନାହିଁ କି ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ଦିଆହେବ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ସେମାନେ କହୁଛନ୍ତି ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ଆପ୍ଲିକେସନ୍ ସବୁ ପଡ଼ୁଛି, ଯାହାକି ଅନଲାଇନ୍ ମଧ୍ୟ ଆପ୍ଲାଏ ହେଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବି ସରକାର ଅପଡ଼େଟ୍ ଦେଇନାହାନ୍ତି କି ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ଦିଆଯିବ। ନ୍ୟୁଜ୍ ଚ୍ୟାନେଲ୍ ବାଲା ସେମିତି ବି ସେମାନେ ମିଥ୍ୟା ପ୍ରଚାର ବି କରିଥାଇ ପାରନ୍ତି। ଦେଖନ୍ତୁ, କୌଣସି ବି ଅପଡ଼େଟ୍ ନାହିଁ ପୋର୍ଟାଲରେ। ଆମ ପାଖକୁ ଯାହା ଆମ ଜନସେବା କେନ୍ଦ୍ରମାନଙ୍କ ପାଖକୁ ଅପଡ଼େଟ୍ ଆସିଯାଏ କେବେ ସୁଭଦ୍ରା ଟଙ୍କା ଦିଆଯିବ, ତା ଦିନେ ଦୁଇ ଦିନ ପୂର୍ବରୁ ଅପଡ଼େଟ୍ ମଧ୍ୟ ଦେଇଥାନ୍ତି ଆମକୁ ଡିଷ୍ଟ୍ରିକ୍ଟରୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ନାହିଁ କି ପୋର୍ଟାଲରେ ମଧ୍ୟ କୌଣସି ଅପଡ଼େଟ୍ ନାହିଁ। ଦେଖନ୍ତୁ, ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଆପଣଙ୍କ ନିହାତି ଯୋଗ୍ୟ ହେଇଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ବି ନିହାତି ଦରକାର, ତା ସହିତ ଆପଣ ସୁଭଦ୍ରା ପୋର୍ଟାଲରେ ଇ କେୱାଇସି କରିଥିବା ନିହାତି ଆବଶ୍ୟକ, ତାହେଲେ ଯାଇକି ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଯଦିଓ ଆପଣ ଏଇ ତିନୋଟା ଅପସନ୍ରୁ କୌଣସି ବି ଅପସନ୍ ଗୋଟିଏ ବି ଆପଣଙ୍କର ଭୁଲ ଥାଏ, ତାହେଲେ ବି ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାରଙ୍କର ଏଇ ନିୟମ ଅଛି ଯେ ଯଦି ଆପଣଙ୍କର କୌଣସି ବି ଡକୁମେଣ୍ଟ ଭୁଲ ଅଛି, ତାହେଲେ ତାକୁ ଆପଣ ଯାଇକି ସଂଶୋଧନ କରିନିଅନ୍ତୁ, ତାପରେ ଆପଣଙ୍କୁ କିସ୍ତି ଦିଆଯିବ। ଯଦିଓ ଆପଣ ମାନୁନାହାନ୍ତି, ଅଣଦେଖା କରୁଛନ୍ତି, ତାହେଲେ ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖିଲେ ବି କିଛି ପାଇବେ ନାହିଁ। ଆପଣଙ୍କର ଡକୁମେଣ୍ଟ ଠିକ୍ ଥିବା ନିହାତି ଆବଶ୍ୟକ, ତାହେଲେ ଯାଇକି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ, ଯାହାକି ସୁଭଦ୍ରାର ପଇସା ଡାଇରେକ୍ଟ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇ ଦେଉଛନ୍ତି। ସେଥିପାଇଁ ଆପଣ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିକି ରଖନ୍ତୁ, ଯାହାଦ୍ୱାରା କି ସରକାର ପଇସା ଦେବା ମାତ୍ରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସା ଆସିଯିବ, ଯାହାକି ଆପଣମାନେ ଆପଣଙ୍କର ମୋବାଇଲର ମେସେଜ ସାହାଯ୍ୟରେ ଆପଣମାନେ ଜାଣିପାରିବେ।